ମ୍ୟାଡ଼ାମ ଆପଣ କ'ଣ ପାଇଁ ପ୍ରକୃତରେ ଯାଇଥିଲେ ଥାନାରେ ଡିସିପିଙ୍କ ନିକଟକୁ ପ୍ରଥମେ ଗଲେ ଏଫଆଇଆର ଦେବା ପାଇଁ, ଏବଂ ତାଙ୍କ ମା ଯୋଉ ଯୋଉ ଅଭିଯୋଗ ସବୁ କରୁଛନ୍ତି ତାକୁ ନେଇକି ମ୍ୟାଡ଼ାମ କ'ଣ ରିଆକ୍ସନ ହେବ ଆପଣଙ୍କର? ତାଙ୍କ ମା ଯୋଉ ଅଭିଯୋଗ ସବୁ କରୁଛନ୍ତି, ପ୍ରଥମତଃ ମୁଁ ଏଫଆଇଆର ଟା ଧରିକି ଯାଇଥିଲି। ଏଫଆଇଆର ରେ ମୋର ବହୁତ କିଛି ମେନ୍ସନ୍ ଥିଲା କି ମୋତେ ସେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି, ତାପରେ ଧର୍ମ ପାଇଁ ବି ମୁଁ ଇଏ କରିଥିଲି, ମାନେ ଆଲିଗେସନ୍ ଆଣୁଛନ୍ତି ସେଥିପ୍ରତି ନେଇକି, ସେଥିପାଇଁ ବି ନେଇକି ଯାଇଥିଲି। ଦେନ୍ ଏମିତି ସବୁ କିଛି କଥା ଲେଖିକି ଯାଇଥିଲି ସାର୍ ଇଏରେ, ସେଥିପାଇଁ ସବୁ ଲେଖିକି ଯାଇଥିଲି। ତାପରେ ଯେତେବେଳେ କମ୍ପ୍ରମାଇଜ୍ ପାଇଁ ସେମାନେ କାଉନସେଲିଂ କଲେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ତାପରେ ଆମେ ସେଠୁ କାଉନସେଲିଂ କରିକି ବାହାରିଲା ପରେ ଆମକୁ ଅମିତାଭ ସାର୍ କହିଥିଲେ କି କୌଣସି ନେଗେଟିଭ କମେଣ୍ଟ କାହାକୁ କିଏ ଦେବେ ନାହିଁ, ଆଜ୍ଞା କାରଣ କଥାଟା ଯେହେତୁ ସୁଧୁରି ସୁଧୁରି ଆସୁଛି, କେହି ମିଡିଆ ଆଗରେ କୌଣସି ନେଗେଟିଭ କମେଣ୍ଟ ଦେବେ ନାହିଁ। ଆପଣ ଦେଖିଥିବେ ଆମେ ଯେତେବେଳେ ବାହାରକୁ ଆସିଲୁ, ଆମେ ବାହାରକୁ ଆସିଲା ପରେ ଆମେ କୌଣସି ମିଡିଆ ଆଗରେ କୌଣସି ପ୍ରକାର ରିଆକ୍ସନ୍ ରଖିନଥିଲୁ, ଯେହେତୁ ଆମକୁ ମନା କରିଥିଲେ ଅମିତାଭ ସାର୍ କି କିଛି କହିବ ନାହିଁ ବୋଲି। ତେଣୁ ସିଏ ଯେତେବେଳେ ମା ମୋ ଶାଶୁ ଯେତେବେଳେ ମୋ ମାଙ୍କ ନାଁରେ ଏ ବଡ ଆଲିଗେସନ୍, ଗୋଟେ ଫଲ୍ସ ଆଲିଗେସନ୍, ମାନେ ଆମେ ଗୋଟେ ପୁରୀ ମାନେ ମାନେ ଗୋଟେ ପୁରୀ ଭଳିଆ ଶ୍ରୀକ୍ଷେତ୍ର ଭଳିଆ ସ୍ଥାନରେ ଆମେ ଗୋଟେ ମାନେ ଗୋଟେ ଭଲ ସୋସାଇଟିରେ ରହୁଛୁ, ଗୋଟେ ମାନେ ସେ ସୋସିଏବଲ୍ ଲାଇଫ୍ ଟା ଆମେ ବଞ୍ଚିବା ପାଇଁ କେତେ ଆମକୁ ଇଜ୍ଜତ ଟା କମେଇବାକୁ ପଡ଼ିଥାଏ। ଆମେ ତ ଚାହିଁଥିଲେ ଆମେ ତାକୁ ସେଇଠି ସେ ନାଁରେ ସେମିତି ସେମିତି ତାଙ୍କୁ ସେମିତି ଗାଳି ଦେଇଥାନ୍ତୁ, ବିନା କିଛି ପ୍ରୁଫରେ, ବିନା କିଛି ମାନେ ପ୍ରମାଣରେ ସେ ଏମିତି ଫଲ୍ସ ଆଲିଗେସନ୍ ଯୋଉ ଗୋଟେ ଲଗେଇଲେ ମୋ ମା ଉପରେ, ସେଟା ମତେ ସାର୍ ବହୁତ ବାଧିଛି।